ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମୁଁ କବିତାଟି ଆବୃତ୍ତି କରୁଛି, ଆଶା କରେ ଭଲ ଲାଗିବ ଶୁଣିବାକୁ। ଆମେ ସେବେ ଆଉ ଏବେ। ଆମେ ସେବେ ବି ଥିଲୁ ସ୍ୱପ୍ନଦର୍ଶୀ, ଚେଇଁ ଚେଇଁ ସ୍ୱପ୍ନ ଦେଖୁଥିଲୁ କେମିତି ଗଢ଼ିବା ଜୀବନ, ସଂଘର୍ଷର ପାହାଡ଼କୁ ଡେଇଁ କେମିତି ଚାଲିବା ବାଟ ଖାଲ ଢିପ ପଥ ଦେଇ, କଣ୍ଟାଝଟା ସବୁକୁ ଆଡ଼େଇ। ଆମେ ସବୁ ଏବେ ବି ସ୍ୱପ୍ନ ବିଳାସୀ। ବନ୍ଧୁତା ଫୁଲର ପ୍ରତିଟି ପାଖୁଡ଼ାକୁ ସତେଜ ଓ ମଜବୁତ ରଖିବା, ଅଧିକ ରଙ୍ଗୀନ ଆକର୍ଷଣୀୟ କରିବା, ବୟସର ଅପରାହ୍ନକୁ କ୍ଳାନ୍ତ ବିଶେଷଣରେ ନ ସଜାଇ ଅସ୍ତାଚଳଗାମୀ ସୂର୍ଯ୍ୟଙ୍କ ତୀର୍ଯ୍ୟକ କିରଣ ମାଖି ନେଇ ନିଜ ଭିତରେ ଏକ କୋମଳତା ଭରିଦେବା। ଅପରାହ୍ନର ବି ଯେ ରଙ୍ଗ ଅଛି, ସେ ରଙ୍ଗ ବି ପୃଥିବୀକୁ ସୁନ୍ଦର କରିପାରେ, ପ୍ରମାଣ କରିଦେବା ସେତକ। ଆମେ ସେବେ ଥିଲୁ ମୁଗ୍ଧା ଝରଣାର କୁଳୁକୁଳୁ ଶବ୍ଦ, ନିଶବ୍ଦ ବନ ପ୍ରାନ୍ତରରେ ମଧୁର ଗୁରୁ ଗମ୍ଭୀର ନାଦ। ସେବେ ଜୀବନ ଥିଲା ଖୁବ୍ ଛଳଛଳ, ମନ କେଉଁ ଏକ ପରିରାଇଜରେ ବିଚରଣ କରୁଥିଲା। ଅନିଶ୍ଚିତ ଭବିଷ୍ୟତର ଅନୁଭୂତି ବହନ କରି ବାଟ ଚାଲୁଥିବା ଆମେ ଥିଲୁ ସ୍ୱତନ୍ତ୍ର, ଅନନ୍ୟ ବାର୍ତ୍ତାବହ। ଆମେ ଏବେ ବି ତଟିନୀର ଗତି, ବଜ୍ରର ମଧୁର ଗମ୍ଭୀର ଗୁରୁ ଗୁରୁ ଶବ୍ଦ, ସାଗର ତଟିନୀରେ ରୂପାନ୍ତରିତ ହେବା, ସାଗରକୁ ଛୁଇଁବାର ତୀବ୍ର ପିପାସା, ଆଲୋକକୁ ନିଜ ଭିତରେ ଅନୁଭବ କରିବାର ଗଭୀର ଅନ୍ୱେଷା ଆମକୁ ଆଗେଇ ନେଉଛି ଆଗକୁ, ଖୁବ୍ ଆଗକୁ, ବାଟ ସରିବା ଯାଏଁ। ସେବେ ବି ଚାଲିଥିଲୁ ହାତ ଧରି, ଏବେ ବି ଆମେ ଚାଲିଛୁ। ଯଦି ବାଟ ଚାଲୁ ଚାଲୁ କାହାର କେବେ ବନ୍ଧୁତା ଶୃଙ୍ଖଳରୁ ହାତ ଖୋଲିଯାଏ, ତେବେ ଦୁଃଖ କରିବାନି। ତାଙ୍କୁ ମନ ଓ ହୃଦୟର ଶୃଙ୍ଖଳରେ ବାନ୍ଧି ରଖିଥିବା ଅମାନିଆ ଲୁହ ଯଦି ବହି ଆସେ କେବେ, ସେ ଲୁହକୁ ନିଜ ହାତ ପାପୁଲିରେ ପୋଛିଦେବା ଆଉ ଭାବିବା ସେଇ ବନ୍ଧୁତା ମଜବୁତ ଥିଲା, ମଜବୁତ ଅଛି ଆଉ ଚିର ମଜବୁତ ରହିବ। କାରଣ ଆମେ ସେବେ ବି ଥିଲୁ ଅମଳିନ ଆଉ ଏବେ ବି। କାରଣ ଆମେ ସେବେ ବି ଥିଲୁ ଅମଳିନ ଆଉ ଏବେ ବି। ଧନ୍ୟବାଦ ସାଙ୍ଗମାନେ।